ମୁଁ ଷ୍ଟାର୍ଟିଂ କରିଦେବି ତାପରକୁ ବଜେଇବି କେରି କେରି ସୁନା ଦୁବ ଠିକ ତାପରକୁ ଏ ଘଟଗାଁ ଯିବ ଦିନ ଗଣୁତା 1 2 3 ଆବେ 4 ଗଣୁତା ଗୀତରେ ଅଛି ତୁ ଗଣୁଛୁ କଣ ବେ ସାର୍ ଏଇଟା ବଜେଇବି ତାପରକୁ ଠିକ ଏଥିରେ ପିଲା ସ୍କୁଲକୁ ଆସିବେ ଝିଅ ପିଲା ସାମ୍ପ ମାରିକି ପଳେଇ ଆସିବେ ସେଣ୍ଟ ପକେଇକି ମୁଁ ଗୀତ ପକେଇବି କଣ ଜାଣିଛନ୍ତି କଣ ରେ ଆଖିରେ ହାଣି ଦଉଛ ଏ ହାଣି ଦଉଛ ଯେମିତି ଗୋଟେ ବାଛୁରୀ ଡାକୁଛି ତାପରେ ଠିକ ଏତେବେଳେ 11ଟା ହେଇଯିବ ମୋର ଭୂଗୋଳରେ ଭଲ ହଉଥିଲା ମୋର ହାତୁଛୁ କାହିଁକି ତୁ ତ ଗୀତ ବଜେଇବା ଲୋକ ଦିନ ସାର୍ ତୁମେ ସାର୍ ସେ ଆବେ ଗୀତ କଣ କଣ ବଜେଇବୁ କହ ଠିକ ଆପଣ ବି ଟେନସନ ନିଅନ୍ତୁ ନା ଆପଣଙ୍କ ଯେତେବେଳେ ଏଠି ପୁଷ୍ପାଞ୍ଜଳି ହବ ହଁ ଭଲ ଗୀତ ରଖିଛୁ ନା ହଁ ଆଚ୍ଛା ଆଚ୍ଛା ଯେତେବେଳେ ପୁଷ୍ପାଞ୍ଜଳି ହବ ସବୁଠୁ ହିଟ୍ ଗୀତ ବଜେଇବେ ରେକର୍ଡ ସୃଷ୍ଟି କରିବି ତାନକୁ ତାର ଭୟ ଅଛି ଠିକ ଗୀତ ସେ ବଜେଇବ କୋଉ ଗୀତ ବଜେଇବ ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ କଣ